ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପଣସ କଠା ସହିତ ଆଳୁ ତରକାରୀ। ସିଜିନ୍ ସରିବା ଆଗରୁ ପୁଣି ଥରେ ବନେଇ ନିଅନ୍ତୁ ପଣସ ତରକାରୀ, ଯାହା ଆଗରେ ମଟନ୍, ଚିକେନ୍, ମାଛ ସବୁ ଫିକା ପଡ଼ିଯାଏ। ଏହା ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକି ନା ଏହା ନନଭେଜ୍ ଠାରୁ ବି ବହୁତ ଟେଷ୍ଟି ହେଇଥାଏ। ଏହା ବନେଇବା ପାଇଁ ମୁଁ ଦେଖନ୍ତୁ ପ୍ରଥମେ ପଣସ କଠା ଏବଂ ଆଳୁକୁ କାଟି ନେଇଛି ଏବଂ ସେଥିରେ ହଳଦୀ ଲୁଣ ଗୋଳାଇ କଡ଼େଇରେ ତେଲ ଦେଇ ତାକୁ ଭଲ ଭାବେ ଛାଣି ନେବି। ଦେଖନ୍ତୁ, ପ୍ରଥମେ ଅଳ୍ପ ଅଳ୍ପ କରି ଛାଣିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ଛାଣି ନେଲି ଆଳୁ ଏବଂ ପଣସ କଠାକୁ। ପୁଣି ଥରେ ସେଥିରେ ଆଳୁ ଏବଂ ବାକି ରହିଥିବା ପଣସ କଠା ପକାଇ ସେମ୍ ତେଲରେ ପୁଣି ଛାଣି ନେବି, କାରଣ ଅଳ୍ପ ଅଳ୍ପ କରି ଛାଣିଲେ ଭଲ ଭାବେ ସିଝିବ ଏବଂ ତେଲ ମଧ୍ୟ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବେ ମୁଁ ପୁଣି ଥରେ ଆଳୁ ଏବଂ ପଣସ କଠାକୁ ଛାଣି ନେଉଛି। ଏସବୁ ଛାଣିଲା ପରେ ଆମେ ଏହାର ଏକ ଗ୍ରେଭି ତିଆରି କରି ତିଆରି କରିବା ପାଇଁ ମୁଁ ସେମ୍ କଢ଼େଇରେ, ସେମ୍ ତେଲରେ ଦେଖନ୍ତୁ ଅଳ୍ପ ଚିନି ପକାଇଲି କଲର୍ ପାଇଁ। ଚିନି ପକାଇଲା ପରେ ଏବେ ମୁଁ ଗୋଟେ ତେଜପତ୍ର ଓ ଦୁଇଟି ଅଳେଇଚ ଏବଂ ଲବଙ୍ଗ, ଗୋଲମରିଚ ପକାଇଲି। ଏହା ଫୁଟିଲା ପରେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ରଖିଥିଲି, ଯାହାକୁ ଏଥିରେ ପକାଇବି। ପକାଇଲା ପରେ ଦେଖନ୍ତୁ ତାକୁ ଭଲ ଭାବେ ଭାଜି ଏବଂ ତାପରେ ଟମାଟୋ ଭାଜି ହେଲା ପରେ ସେଥିରେ ମୁଁ ପିଆଜ ପକାଇଲି। ପିଆଜ ଏବଂ ଟମାଟୋକୁ ଭଲ ଭାବେ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଭାଜି ହୋଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ, ଯାହାକି ମୁଁ ପେଷ୍ଟ କରି ରଖିଛି, ତାକୁ ଏବେ ପକାଉଛି। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବେ ଭାଜି ନେବା, ଯାହାଦ୍ୱାରା ଆମର ଅଦା ରସୁଣର ସ୍ମେଲଟା ରହିବନି ଏବଂ ମସଲା ଭଲ ଭାବେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ମୁଁ ଭଲ ଭାବେ ଭାଜି ହେଲାନି। ଏପଟେ ମୁଁ ରଖିଛି କିଛି ଶୁଖା ମସଲା: ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏବଂ କରି ପାଉଡ଼ର, ଯାହାକୁ ମୁଁ ସେହି ଅଦା ରସୁଣ ପେଷ୍ଟ ଭାଜିଲା ପରେ ସେଇ ମସଲାରେ ପକାଇ ନେଲି ଏବଂ ତାକୁ ଅଳ୍ପ ଗୋଳେଇ ଦେଲି ଏବଂ ସେଥିରେ ପାଣି, ଆବଶ୍ୟକ ଅନୁଯାୟୀ ପାଣି ଏଡ଼୍ କଲି ମସଲାକୁ ଫୁଟିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ସେମ୍ ଜାର୍ରେ ଅଦା ରସୁଣ ପେଷ୍ଟ ଥିଲା, ସେଇଥିରେ ଭାଜି ପାଣି ଏଡ଼୍ କଲି ଏବଂ ମସଲାଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ବାହାରି ଆସିଲାନି, ମାନେ ଆମର ମସଲା ବର୍ତ୍ତମାନ ପ୍ରସ୍ତୁତ। ଏବେ ମୁଁ ସେଥିରେ ଛାଣି ରଖିଥିବା ପଣସ ଏବଂ ଆଳୁକୁ ପକାଇଦେଲି, ଯାହାଦ୍ୱାରା ଆମେ ମସଲାରେ ପଣସ ଏବଂ ଆଳୁକୁ ଭଲ ଭାବେ ମିଶାଇ କଷି ନେବା। ବର୍ତ୍ତମାନ ଆମର ମସଲାରେ ପଣସ ଏବଂ ଆଳୁ ଭଲ ଭାବେ ମିଶାଇ ମୁଁ କଷି ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବା। ଦେଖନ୍ତୁ, କଷିଲା ପରେ କେମିତି ତେଲ ବାହାରୁଛି ସେଥିରୁ, ତାମାନେ ଆମର ପଣସ କଷି ଯାଇଛି। ଏବେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବା। ପାଣି ଏଡ଼୍ କଲା ପରେ ଆମେ ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେମିତି ପାଣି ଯେଉଁଥିରେ ଖାଇବା ପାଇଁ ଚାହିଁବେ, ଭାତ, ରୁଟି, ପରଟା, ଯେଉଁଥିରେ ଖାଇବେ, ସେଇ ଅନୁସାରେ ପାଣି ଏଡ଼୍ କରିବେ। ପାଣି ଏଡ଼୍ କଲା ପରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଫୁଟି ସାରିଲାନି ଏବଂ ତେଲ ମଧ୍ୟ ଛାଡ଼ି ସାରିଲାନି ତରକାରୀରୁ। ଏବେ ଶେଷରେ ଧନିଆ ପତ୍ର କାଟି ପକାଇବେ ଏବଂ ଏହାକୁ ଅଳ୍ପ ସମୟ ଫୁଟାଇ ନେବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମର ପଣସ କଠା ତରକାରୀ ପ୍ରସ୍ତୁତ। ତାକୁ ପ୍ଲେଟ୍ରେ ବାହାର କରି ରୁଟି, ଭାତ କିମ୍ବା ପରଟା ସହିତ ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖୁଥାନ୍ତୁ। ବାଏ।